ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଗଲା 2019 ଆଉ 2020ର ଭୋଟର ଲିଷ୍ଟ। ଯଦି ଆପଣମାନେ ଆପ୍ଲାଏ କରିଥିଲେ, ଆପଣଙ୍କ ନାମ ଆସିଲା ନା ନାହିଁ ଏ ଭିଡ଼ିଓରେ ଆପଣ ଜାଣିପାରିବେ। ଆପଣଙ୍କ ଫୋନ୍ରେ ଦେଖିପାରିବେ, ଟୋଟାଲ୍ ତାଲିକା ଦେଖିପାରିବେ, କାହା କାହା ନାଁ ଆସିଛି, କାହା କାହା ନାଁ ଆସିନାହିଁ, ଆପଣମାନେ ସବୁ ଜାଣିପାରିବେ। ଆଉ ଯଦି ଆପଣଙ୍କୁ ଏଇ 2020କୁ 18 ବର୍ଷ ହୋଇଯାଉଛି, ନୂଆ ବି କିଭଳି ଆବେଦନ କରିବେ ତାହା ବି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଯଦି ଆପଣଙ୍କର ଭୋଟର ଲିଷ୍ଟରେ କୌଣସି ତ୍ରୁଟି ହୋଇଛି, ଯଦି ଆପଣଙ୍କ ନାମ ଭୁଲ ରହିଛି, ବାପାଙ୍କ ନାମ ଭୁଲ ରହିଛି, ଡେଟ୍ ଅଫ୍ ବାର୍ଥ ଭୁଲ ରହିଛି, ତାହା ବି ଆପଣ ସଂଶୋଧନ କିଭଳି କରିବେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଲାଷ୍ଟରେ ସବୁ କହିଦେଇଛି। ସେଥିପାଇଁ ଭିଡ଼ିଓଟିକୁ ଟୋଟାଲ୍ ଲାଷ୍ଟ ଯାଏଁ ଦେଖିବେ, ଅଧାରୁ ଜମାରୁ ବି ସ୍କିପ୍ କରିବେନି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲ୍କୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ସେଥିପାଇଁ ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜର୍କୁ ପଳାଇ ଆସନ୍ତୁ, ଆଉ ସେଠି ଆସିକି NVSP.in ଲେଖି ସର୍ଚ୍ଚ କରିଦିଅନ୍ତୁ। ତା'ପରେ ଏଠି 3 ଡଟ୍ ଦେଉଛି, 3 ଡଟ୍ରେ ଓକେ କରିବେ। ଏଠି ଡେସ୍କଟପ୍ ସାଇଟ୍ ଯେଉଁ ଗୋଟେ ଅପସନ୍ ଆସିବ ତାକୁ ଟିକ୍ କରିଦେବେ, କାହିଁକିନା ଯଦି ଏଇଟା ଆପଣ ଟିକ୍ କରୁଛନ୍ତି ତାହେଲେ ପୁରା ଡେସ୍କଟପ୍ରେ ମାନେ କମ୍ପ୍ୟୁଟର ଯେଉଁ ଯେଉଁ ସାଇଟ୍ ସବୁ ଅନ୍ ହେବ ଆପଣଙ୍କ ଫୋନ୍ରେ ବି ଅନ୍ ହୋଇପାରିବ। ଏଇଠି ତ ତଳକୁ ସ୍କ୍ରୋଲ୍ କରି ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ, ଡାଉନଲୋଡ୍ ଇଲେକ୍ଟୋରାଲ୍ ରୋଲ୍ PDF ଗୋଟେ ଅପସନ୍ ଆସିବ। ସିମ୍ପଲି ଏବେ ତା'ପରେ ଓକେ କରିବେ। ଆପଣଙ୍କର ଏଇ ଭଳିଆ ଅପସନ୍ ଆସିବ, ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବାକୁ କହିବ। ଆପଣ ଏଠି ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିଦେବେ, ଯେହେତୁ ଆମର ଓଡ଼ିଶା, ଆମେ ଏଠି ଓଡ଼ିଶା ସିଲେକ୍ଟ କରିଦେବା। ଆପଣ ଗୋ ଅପସନ୍ ଅଛି, ସିମ୍ପଲି ଆପଣ ଗୋ ଉପରେ ଓକେ କରିବେ। ଏଠି ଆପଣଙ୍କ ଷ୍ଟେଟ୍, ତା'ପରେ ଆପଣଙ୍କ ଆସେମ୍ବ୍ଲି, ତା'ପରେ ଆପଣଙ୍କ ବୁଥ୍, କେଉଁଠି କ'ଣ ହୁଏ ଏଠି ସବୁ ଆପଣ ଫିଲ୍ଅପ୍ କରିଦେବେ। ମୋର ଏଠି ଯାହା ଯାହା ମାଗୁଥିଲା ମୁଁ ଏଠି ସବୁ ଷ୍ଟେଟ୍ ଆସେମ୍ବ୍ଲି ବୁଥ୍ ସବୁ ଫିଲ୍ଅପ୍ କରିଦେଲି। ଆପଣଙ୍କର ବି ଯେଉଁଠି ଯାହା ଥିବ ତାକୁ ସବୁ ଫିଲ୍ଅପ୍ କରିଦେବେ। ଫ୍ରେଣ୍ଡ, ଜାଣନ୍ତୁ କ'ଣ ମାନେ ଆପଣ ଯେତେବେଳେ ଡିଷ୍ଟ ସିଲେକ୍ଟ କରିବେ ଆପଣଙ୍କ ମଝିରେ ମଝିରେ ଏରର୍ ଆସିପାରେ। ସେତେବେଳେ କ'ଣ କରେ ନା, ଆପଣଙ୍କର ଗୁଗଲ୍ କ୍ରୋମ୍ ବ୍ରାଉଜର୍କୁ ଆଉ ଥରେ ଅଫ୍ କରିଦେବେ, ପୁଣି ଆଉ ଥରେ ଅନ୍ କରିବେ। ଯଦି ତଥାପି ନ ଖୋଲିଲା ତାହେଲେ ସିମ୍ପଲି ଆପଣ ଆପଣଙ୍କ ଫୋନ୍ରେ ଯାଇ ଫାୟାରଫକ୍ସ ବ୍ରାଉଜର୍ଟି ଡାଉନଲୋଡ୍ କରିଦେବେ, ଆଉ ସେଥିରେ ଓପନ୍ କରିବେ ଯେଉଁ ଯେଉଁ ପ୍ରୋସେସ୍ ମୁଁ ଆପଣଙ୍କୁ କହିଲି, ପୁରା ଫୁଲ୍ ସେଇ ପ୍ରୋସେସ୍। ତା'ପରେ ତଳେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଆସିବ ଇମେଜ୍, ମାନେ ଏଇଟା କ୍ୟାପ୍ଚା କୋଡ଼। ଆପଣ ଜାଣିଥିବେ ପ୍ରାୟ ଜାଗାରେ ଏବେ କ୍ୟାପ୍ଚା କୋଡ଼ ଆସୁଛି, ଯେଉଁଭଳି ଭାବେ ଲେଖା ହେଇ ସେଇଭଳି ଭାବରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଯେଉଁଭଳି ଲେଖା ହେଇଛି ମୁଁ ମୋର ଏଠି ଫିଲ୍ଅପ୍ କରିଦେଉଛି ବୋଲି, ଏବେ ସିମ୍ପଲି ଆପଣ ଓକେ ଉପରେ ଓକେ କରିବେ। ତ ଓକେ ବଟନ୍ ଉପରେ ଓକେ କରିସାରିଲା ପରେ ଆପଣଙ୍କର ଏଠି ଏଇଭଳି ଭାବରେ ଅପସନ୍ ଆସିବ। ଏଠି ଫାଷ୍ଟରେ ଆପଣଙ୍କୁ ଡାଉନଲୋଡ୍ ମଦର୍ ଇ ରୋଲ୍ର ଗୋଟେ ଅପସନ୍ ଆସିବ, ଏବେ ସିମ୍ପଲି ତା'ପରେ ଓକେ କରିବେ। ଏଠି ତା'ପରେ ଓକେ କଲା ପରେ ସବୁତିକ ଆପଣଙ୍କର ଟୋଟାଲ୍ ଗୋଟେ PDFଟିଏ ଡାଉନଲୋଡ୍ ହୋଇଯିବ ଆପଣଙ୍କ ଆଗରେ। ଜଷ୍ଟ ଆପଣ ଏଠି ଡାଉନଲୋଡ୍ରେ ଓକେ କରିକି ଆଲାଉ କରିଦେବେ, ତା'ପରେ ଆପଣଙ୍କ ଆଗରେ PDFଟି ଡାଉନଲୋଡ୍ ଆରମ୍ଭ ହୋଇଯିବ। ଖାଲି ମୁଁ ଏବେ ସେ PDFଟି ଅନ୍ କରୁଛି, ଯେତେ ଲୋକଙ୍କର ସବୁ ନୂଆ ଆବେଦନ କରିଥିଲେ ତାଙ୍କର, ଆଉ ଯେଉଁମାନଙ୍କ ସବୁ ଅଲରେଡ଼ି ଅଛି, ସମସ୍ତଙ୍କର ନାଁ ଆପଣ ଏଠି ଦେଖିପାରୁଥିବେ। 2019ର ଏଇଟା ନୂଆ ଏବେ ଏବେ ହିଁ ଆସିଛି, ଯେତେ ସାରା ଲୋକଙ୍କର ସବୁ ଆବେଦନ କରିଥିଲେ ସମସ୍ତଙ୍କ ନାଁ ଏଠି ପଳାଇ ଆସିଛି। ଯେଉଁ ଯେଉଁମାନେ ନୂଆ ଆବେଦନ କରିଥିଲେ ଯଦି ତାଙ୍କର ହୋଇଯାଇଛି ଏଇଭଳି ଭାବରେ ପଳାଇ ଆସିଛି, ତ ଏଇଭଳି ଭାବରେ ଆପଣ ଏଠି ଏହା ଭିତରେ ଚେକ୍ କରିପାରିବେ ଆପଣଙ୍କ ନାଁ ଆସିଛି ନା ନାହିଁ, ଯଦି ଆପଣ ନୂଆ ଆବେଦନ କରିଥିବେ। ଆଉ ଏହି କଥା ବି ମୁଁ ଆପଣଙ୍କୁ ଜଣେଇବି ବୋଲି କହିଛି, ଯଦି ଆପଣ ଆବେଦନ କରିନାହାନ୍ତି, ଯଦି ଆପଣ 2020ରେ ହୋଇଯାଉଛି 18 ବର୍ଷ, ତାହେଲେ ଆପଣ ନୂଆ ଆବେଦନ କିଭଳି ଭାବରେ କରିବେ, ଆଉ ଯଦି ଆପଣଙ୍କର ଭୁଲ୍ ଭାଲ୍ ବି ଅଛି ତାହେଲେ ଆପଣ ତାକୁ ସଂଶୋଧନ କିଭଳି କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଅଫ୍ଲାଇନ୍ରେ କିଭଳି କରିବେ ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କ ଗ୍ରାମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଉଁ ସବୁ ଛୋଟ ଛୋଟ ପିଲା ଯାଆନ୍ତି ପାଠ ପଢ଼ିବା ଅଙ୍ଗନବାଡ଼ି କେନ୍ଦ୍ର, ସେ ଯେଉଁ ମ୍ୟାଡ଼ାମ୍ ଥାନ୍ତି ପଢ଼ାନ୍ତି, ସେଇମାନଙ୍କୁ ଯାଇକି କହିବେ ଯେ ଆପଣଙ୍କର ଭୋଟର ଆଇଡ଼ିରେ ଭୁଲ ଅଛି, କିମ୍ବା ଆପଣ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ 18 ବର୍ଷ ହୋଇଗଲା, ସିଏ ଆପଣଙ୍କୁ ଯେଉଁ ଯେଉଁ ଡକ୍ୟୁମେଣ୍ଟ ମାଗିବେ ତାଙ୍କୁ ଦେଇଦେବେ, ସିଏ ଆପଣଙ୍କର ଆବେଦନ କରାଇପାରିବେ। ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ରେ ଏଇଭଳି ଭାବରେ ନୂଆ କିଭଳି ଭାବରେ ଆବେଦନ କରିବେ, କିଭଳି ଭୁଲ ଥିଲେ ସଂଶୋଧନ କରିବେ, ଏ ବିଷୟରେ ଜାଣିବା ପାଇଁ, ତାହେଲେ ଭିଡ଼ିଓ ତଳେ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ ଆପଣ ଜାଣିନାହାନ୍ତି ବୋଲି, କିଭଳି ଆବେଦନ କରନ୍ତି, କିଭଳି ସଂଶୋଧନ କରନ୍ତି ଅନଲାଇନ୍ ମାଧ୍ୟମରେ। ମୋତେ ଅଧିକ କମେଣ୍ଟ ଆସିଲେ ଭିଡ଼ିଓ ତଳେ ନିହାତି ଭାବରେ ତା ଉପରେ ମୁଁ ଆଉ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଦେବି। ତ ଏଇଭଳି ଭାବରେ ରହିଛି, ଆପଣ ଚାହିଁଲେ ଆପଣଙ୍କ ଫୋନ୍ରେ ହିଁ ସବୁକିଛି କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।